ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ସେ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଇୟର୍ର ଓଡ଼ିଆ କୋଶ୍ଚିନ୍ ଆଉ ଆଗକୁ ଆସୁଥିବା ଏଏସ୍ଓ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ। ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏଏସ୍ଓ ପ୍ରିଭିୟସ୍ ଇୟର୍ର ଇଂଲିଶ କୋଶ୍ଚିନ୍ ଏଏସ୍ଓ ଏକ୍ଜାମ୍ର ଆଉ ଆଗକୁ ଆସୁଥିବା ଆମର ଏଏସ୍ଓ ଏକ୍ଜାମ୍ ପାଇଁ କେଉଁ ସବୁ ଟପିକ୍ ଇମ୍ପୋର୍ଟାଣ୍ଟ ଆଉ ଆମକୁ କେଉଁ ସବୁ ଟପିକ୍ସ ଉପରେ ଅଧିକ ଫୋକସ୍ କରିବାର ଅଛି। ପ୍ରିପୋଜିସନ୍ ଆଉ ଆର୍ଟିକିଲରୁ 12ରୁ 15ଟା କୋଶ୍ଚିନ୍, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ 10ରୁ 12ଟା କୋଶ୍ଚିନ୍, ଟେନ୍ସ ଟାଇମ୍ରୁ 8ରୁ 10ଟା କୋଶ୍ଚିନ୍, ଆକ୍ଟିଭ୍ ପାସିଭ୍ ଭଏସ୍ରୁ 8ରୁ 10ଟା କୋଶ୍ଚିନ୍, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଯେଉଁ ଆମର ଅଛି, ସେଇଥିରୁ 8ରୁ 10ଟା କୋଶ୍ଚିନ୍, ଆମର ସିନୋନିମ୍ ଆଣ୍ଟୋନିମ୍ରୁ 8ରୁ 10ଟା କୋଶ୍ଚିନ୍, ସେଣ୍ଟେନ୍ସର ଟାଇପ୍ସ ଆଉ ତା'ର ଟ୍ରାନ୍ସଫର୍ମେସନ୍ ପାଇଁ ସେଥିରୁ 6ରୁ 8ଟା କୋଶ୍ଚିନ୍, ଇଡ଼ିୟମ୍ସ ଆଉ ଫ୍ରେଜେସ୍ରୁ 5ରୁ 7ଟା କୋଶ୍ଚିନ୍ ଆଉ କମ୍ପ୍ରିହେନ୍ସନ୍ ଦୁଇଟା ଆସୁଛି, ସେଥିରୁ 10 ମାର୍କର ଆସୁଛି। ଆମର ପ୍ରିପୋଜିସନ୍ ଆଉ ଆର୍ଟିକିଲ୍ ତ ସେ ବେଶୀ ଆସୁଛି ଫିଲ୍ ଇନ୍ the blanks ଫର୍ମରେ। ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଥିବ, ଯେଉଁଥିରେ କି ବ୍ଲାଙ୍କ୍ସ ଥିବ, ଆପଣ ସେଇଥିରେ ପ୍ରପର୍ ପ୍ରିପୋଜିସନ୍ ବା ଆର୍ଟିକିଲ୍ ଲଗେଇବେ। ଆମର ପ୍ରିପୋଜିସନ୍ ଗୁଡ଼ାକ ଆସୁଛି ଅଧିକ ଫିକ୍ସଡ ପ୍ରିପୋଜିସନ୍ ଗୁଡ଼ାକ, ଯେମିତିକି ଆଭଏଡ଼ ବାଇ, ନେକ୍ସଟ, ଫରୱାର୍ଡ଼ ଟୁ, ଏଇଭଳିଆ ଯେଉଁ ଆମର ଫିକ୍ସଡ ପ୍ରିପୋଜିସନ୍ ଗୁଡ଼ାକ ଅଛି, ସେଇଥିରୁ ଅଧିକ କୋଶ୍ଚିନ୍ ଆସୁଛି। ତ ଆମର ଯେଉଁ ଯେତିକି ବି ଅଛି, ଆପଣ ସେଗୁଡ଼ା ଟିକେ ଦେଖିକି ଭଲସେ ପ୍ରାକ୍ଟିସ୍ କରିଦେଇଥିବେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯଦି ଦେଖିବା, ତାହେଲେ ଏରର ଡିଟେକ୍ସନ୍ ବା ସେଣ୍ଟେନ୍ସ କରେକ୍ସନ୍, ସେଇ ଫର୍ମରେ କୋଶ୍ଚିନ୍ ଗୁଡ଼ାକ ଆସେ। ଗୋଟେ ସେଣ୍ଟେନ୍ସ ଦେଇଥିବ, ଆପଣ ଡିଟେକ୍ଟ କରିବେ କି ସେଥିରେ ଏରର କେଉଁଠି ଅଛି ବା ଗୋଟେ ସେଣ୍ଟେନ୍ସକୁ ଠିକ୍ କରିକି ଯଦି ଆମେ ସବଜେକ୍ଟ ଭର୍ବ ତାର ଠିକ୍ କରିକି ଲେଖିଏ, ତାହେଲେ କେଉଁ ସେଣ୍ଟେନ୍ସଟା ହେବ, ସେଇ ବିଷୟରେ ଚୁଜ୍ କରିକି ଲେଖିବେ। ଟେନ୍ସ ଟାଇମ୍ରୁ ଆସୁଛି କୋଶ୍ଚିନ୍, ଯେମିତିକି ଆଇଡେଣ୍ଟିଫାଇ କରିବେ ଟେନ୍ସ, ଆମର ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ବା ଫ୍ୟୁଚର ଟେନ୍ସର ରାଇଟ୍ ଫର୍ମକୁ ଆପଣ ସେଇ ଭର୍ବର ରାଇଟ୍ ଫର୍ମକୁ ଆପଣ ଲେଖିବେ, ସେଇଭଳି ଆସିବ। ଆକ୍ଟିଭ୍ ପାସିଭ୍ ଭଏସ୍ ଯଦି ଦେଖିବେ, ଭଏସ୍ କନଭରସେସନ୍ କରିବା ପାଇଁ ଆସିବ ବା ଭଏସ୍ ଚେଞ୍ଜ କରିବା ପାଇଁ ଆସିବ। ଆକ୍ଟିଭ୍ ଭଏସ୍ରେ ଥିବ ଗୋଟେ ସେଣ୍ଟେନ୍ସ, ତାକୁ ପାସିଭ୍ ଭଏସ୍ କରିବେ କିମ୍ବା ପାସିଭ୍ ଭଏସ୍ରୁ ଆକ୍ଟିଭ୍ ଭଏସ୍ କରିବେ। ଆଉ ଏସବୁ ହେଉଛି ଆକ୍ଚୁଆଲି ଫର୍ମୁଲା ବେସ୍ଡ, କାରଣ ଆମର ଆକ୍ଟିଭ୍ ପାସିଭ୍ ଭଏସ୍ର ବହୁତ ଲିମିଟେଡ୍ ଫର୍ମୁଲା ଅଛି। ଆପଣ ଯଦି ସେ ମାନେ କନସେପ୍ଟ ଗୁଡ଼ାକ ପୁରା କ୍ଲିୟର ଅଛି ଆପଣଙ୍କର ନା, ଆପଣଙ୍କୁ ଯେଉଁ ଭଳିଆ ବି ସେଣ୍ଟେନ୍ସ ଦେଉ, ଆପଣ ଆରାମସେ ତାର ଆନ୍ସର କରିପାରିବେ। ଡିରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ବି ସେଇଭଳିଆ, ତାର ବି ବହୁତ ଲିମିଟେଡ୍ ଫର୍ମୁଲା ଗୁଡ଼ାକ ଅଛି। ଆପଣ ଯଦି ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କଲେ କେଉଁଠି କେଉଁ ଫର୍ମୁଲା ଲାଗେ, ଆପଣଙ୍କର କନସେପ୍ଟ ପୁରା କ୍ଲିୟର ଅଛି, ତ ଆପଣ ବି ସେ କୋଶ୍ଚିନ୍ ଗୁଡ଼ାକ ମାନେ ଫ୍ୟୁ ସେକେଣ୍ଡ ଭିତରେ ହିଁ ଆପଣ ରାଇଟ୍ ଆନ୍ସର ଲେଖିପାରିବେ। ନ୍ୟାରେସନ୍ ଚେଞ୍ଜ, ଯେମିତିକି ଇଣ୍ଟରୋଗେଟିଭରୁ ଇମ୍ପରେଟିଭ୍ କରିବା ବା ଇମ୍ପରେଟିଭରୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ସେଇ ଟାଇପ୍ର ଆସିବ। ସିନୋନିମ୍ ଆଣ୍ଟୋନିମ୍ ଆକ୍ଚୁଆଲି ଆମର ବେଶୀ ଡିଫିକଲ୍ଟ ବି ଆସୁନି କି ବେଶୀ ଇଜି ବି ଆସୁନି, ମଡରେଟ୍ ଲେଭେଲର ଅଛି। ତ ସେଇଟା ଟିକେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଡେଲି ଡେଲି 10ଟା 15ଟା ୱାର୍ଡ଼ ଏମିତି ପ୍ରାକ୍ଟିସ୍ କଲେ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କର ସେଇଟା ଅଭ୍ୟାସ ହେଇଯିବ। ତାପରେ ସେଣ୍ଟେନ୍ସର ଟାଇପ୍ ଆଉ ଟ୍ରାନ୍ସଫର୍ମେସନ୍। ତ ସେଣ୍ଟେନ୍ସର ଟାଇପ୍ ଆଉ ଟ୍ରାନ୍ସଫର୍ମେସନ୍ରେ ଆମର ଯେମିତିକି ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ, କମ୍ପ୍ଲେକ୍ସ ତ ଆସିବ କି ଓଡ଼ିଆରେ ଯେମିତି ଇଂଲିଶରେ ବି ସେମିତି। ଗୋଟେ ସିମ୍ପଲ୍ ସେଣ୍ଟେନ୍ସକୁ, ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଥିବ, ତାକୁ ସିମ୍ପଲ୍ ସେଣ୍ଟେନ୍ସରେ ଚେଞ୍ଜ କରିବା କିମ୍ବା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସକୁ ସିମ୍ପଲ୍ କିମ୍ବା ସିମ୍ପଲ୍କୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ଚେଞ୍ଜ କରିବା, ସେଭଳି ଆସିବ। ଆଉ ଆସର୍ଟିଭକୁ ଏକ୍ସକ୍ଲାମେଟୋରୀରେ, ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଚେଞ୍ଜ କରିବା। ଇଡ଼ିୟମ୍ ଫ୍ରେଜେସ୍ ଆମର ଯାହା ସବୁ ଅଛି, ତାର ମିନିଂ ଆଉ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ସେଇ ଟାଇପ୍ର ଆସେ। ଇଡ଼ିୟମ୍ ଫ୍ରେଜେସ୍ ବି ଆପଣ ଦେଖିକି ପ୍ରାକ୍ଟିସ୍ କରିପାରିବେ। କମ୍ପ୍ରେହେନ୍ସନ୍ ଯେମିତି କହିଲେ ଦୁଇଟା ପାସେଜ୍ ଆସିବ ଆଉ ସେଥିରେ ଯେଉଁ କୋଶ୍ଚିନ୍ ଆସୁଛି, ଦୁଇଟା କମ୍ପ୍ରେହେନ୍ସନ୍ରେ 10ଟା କୋଶ୍ଚିନ୍ ଆସିବ। ତ ଅଧିକ ଭୋକାବୁଲାରୀ ବେସ୍ଡ ହିଁ ଆସୁଛି। ତ ସେଇ ହିସାବରେ ଆପଣ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବେ। ଆଉ ତିନିଟା ପଏଣ୍ଟ ମୁଁ ଲାଷ୍ଟରେ କହିବି। ଇଂଲିଶ ପାଇଁ ରେନ୍ ଆଣ୍ଡ ମାର୍ଟିନ୍ ବା ଏସ୍.ପି. ବକ୍ସି, ଯେଉଁ ଦୁଇଟା ବୁକ୍ସ ଅଛି, ଆପଣଙ୍କ ପାଖେ ଯାହା ବି ଅଛି, ସେଇ ବୁକ୍ସରୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ଆମର ଏକ୍ସେପସନ୍ ରୁଲ୍ସ ବୁକ୍ ଗୋଟେ ବନାନ୍ତୁ, ମାନେ କେଉଁ ଜିନିଷଟା କେଉଁଠି ଲାଗିବ ନାହିଁ। ଗୁଡ଼େ ଫର୍ମୁଲା ଅଛି ଯେ ଏଇଠି ଏଇଟା ହେବ କିମ୍ବା ଏଇଠି ଏଇଟା ଲାଗିବ ନାହିଁ, ଏଇଠି ଏଇଟା ଚେଞ୍ଜ ହେବ ନାହିଁ, ସେମିତି ବହୁତ ସାରା ଫର୍ମୁଲା ଆମର ଅଛି। ଆପଣ ଗୋଟେ ଫର୍ମୁଲା ବୁକ୍ ବନାନ୍ତୁ। ସେଥିରେ ଇଂଲିଶର ସବୁ ଟପିକ୍ ଗୁଡ଼ାକ ଯାହା ବି ଅଛି ଆମର, ତାର ଗୋଟେ ଫର୍ମୁଲା ସବୁ ଲେଖନ୍ତୁ ଆଉ ଏକ୍ସେପସନ୍ ଫର୍ମୁଲା ଗୁଡ଼ାକ ବି ବୋଲ୍ଡ କରିକି ଲେଖନ୍ତୁ। ସେଗୁଡ଼ା ମନେ ରଖିବେ, କାରଣ ସେଇଥିରୁ ହିଁ ଅଧିକ କୋଶ୍ଚିନ୍ ଆସେ ଆଉ ପିଲା ସେଇଥିରେ ହିଁ ଅଧିକ କନଫ୍ୟୁଜ୍ ହୁଅନ୍ତି। ଆଉ ଗୋଟେ କଥା ହେଲା ଏଲିମିନେସନ୍ ଟେକ୍ନିକ୍। ଆପଣ ଯେତେବେଳେ ଘରେ ପ୍ରାକ୍ଟିସ୍ କରୁଛନ୍ତି ଇଂଲିଶ ଏମସିକ୍ୟୁ ଏଗୁଡ଼ାକ, ତ ଆପଣ ଅଧିକ ଫୋକସ୍ କରନ୍ତୁ ଏଲିମିନେସନ୍ ଉପରେ। ମାନେ ପ୍ରଥମେ ଚାରିଟା ଅପସନ୍ରୁ ଆଗେ ଦେଖନ୍ତୁ କେଉଁ ଅପସନ୍ ଗୁଡ଼ାକ ହେବ ନାହିଁ, କାରଣ ଯେଉଁଗୁଡ଼ାକ ହେବ ନାହିଁ, ସେଗୁଡ଼ା ଆଇଡେଣ୍ଟିଫାଇ କରିବା ଅତି ସହଜ ତା ଅପେକ୍ଷା କି ଚାରିଟା ଭିତରୁ କେଉଁଟା ହେବ ଖୋଜିବାଟା। ଆଟଲିଷ୍ଟ ଦୁଇଟା ଅପସନ୍ ତ ଆପଣ ଇଜିଲି ଏଲିମିନେଟ୍ କରିଦେବେ ଯେ ନାଇଁ, ଏଇ ଦୁଇଟା ଅପସନ୍ ତ ହେବ ନାହିଁ। ତାହେଲେ ଆପଣଙ୍କୁ ଦୁଇଟା ଭିତରୁ ଗୋଟେ ଆନ୍ସର୍ ଖୋଜିବା ଇଜି ହେବ ତା ଅପେକ୍ଷା କି ଆପଣ ଚାରିଟା ଭିତରୁ ଖୋଜିବେ ଯେ କେଉଁଟା ହେବ ବୋଲି। ତ ଏଲିମିନେସନ୍ ଟେକ୍ନିକ୍ ଉପରେ ଟିକେ ଅଧିକ କାମ କରନ୍ତୁ ଇଂଲିଶ ପାଇଁ। ତ ଆପଣ ଏତିକି ହିଁ ଟପିକ୍ ଉପରେ ଯଦି ଅଧିକ ଫୋକସ୍ କଲେ ଆଉ ୟାକୁ ଭଲସେ ପ୍ରାକ୍ଟିସ୍ କଲେ, ତ ଆରାମସେ ଇଂଲିଶରେ ବହୁତ ଭଲ ମାର୍କ ଆସିବ। ୟାର ନେକ୍ସଟ ଭିଡ଼ିଓରେ ଆସିବ ରିଜନିଂର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ନେକ୍ସଟ ଏକ୍ଜାମ୍ ପାଇଁ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।